ତୁମ୍ଭମାନଙ୍କ ହସ୍ତ କିପରି ଅଛି? ଆପଣମାନେ କହିବେ ବହୁତ ସୁନ୍ଦର ଅଛି, ଏବଂ ଝିଅମାନେ ମଧ୍ୟ କହିବେ ଆଜ୍ଞା ବହୁତ ଭଲ ଅଛି। ଯେହେତୁ ସେମାନଙ୍କ ହସ୍ତରେ ଚୁଡ଼ି ଏବଂ ଭେରାଇଟି ଗୋଲ୍ଡ ରିଙ୍ଗ ଥାଏ, ଏବଂ ପୁଅମାନେ ମଧ୍ୟ କହିବେ ଆଜ୍ଞା ବହୁତ ଭଲ ଅଛି, କାରଣ ସେମାନଙ୍କର ହସ୍ତରେ ବଡ଼ ବଡ଼ ୱାଚ୍ ଥାଏ ଏବଂ ଜିମ୍ ଯାଇକି ସେମାନଙ୍କ ଦେହକୁ ବୁଲାଇକି ଆସନ୍ତି ନାଇଁକି। କିନ୍ତୁ ପ୍ରଭୁଙ୍କ ବାକ୍ୟ କ'ଣ କହେ ଆମମାନଙ୍କୁ? ଗୀତ ସଂହିତା 24 ଅଧ୍ୟାୟ 10 ପଦରେ ଏପରି ଲେଖା ଅଛି, ସେମାନଙ୍କ ହସ୍ତରେ ଅନିଷ୍ଟ ଥାଏ, ସେମାନଙ୍କ ହସ୍ତରେ ଅନିଷ୍ଟ ଥାଏ, ସେମାନେ କୁକ୍ରିୟା କରିବେ, ସେମାନେ କୁକର୍ମ କରିବେ, ମନ୍ଦ କାର୍ଯ୍ୟ କରିବେ, ଖରାପ କାର୍ଯ୍ୟ କରିବେ। ପ୍ରିୟର ପ୍ରଭୁଙ୍କ ଲୋକମାନେ, ଯଦି ଆମମାନଙ୍କ ହସ୍ତ ଏପରି କାର୍ଯ୍ୟ କରୁଅଛି, ତାହେଲେ ଆମେମାନେ ନିୟନ୍ତ୍ରଣ କରିବା ଆବଶ୍ୟକ, କଣ୍ଟ୍ରୋଲ କରିବା ଆବଶ୍ୟକ। ଆମମାନଙ୍କ ହସ୍ତ ଯଦି କୁକ୍ରିୟା କରୁଛି, ମନ୍ଦ କାର୍ଯ୍ୟ କରୁଛି, ତାହେଲେ ପ୍ରଭୁଙ୍କ ଦୃଷ୍ଟିରେ ଉତ୍ତମ ନୁହେଁ। ପ୍ରଭୁଙ୍କ ପାଇଁ ଆମେମାନେ ୟୁଟିଲାଇଜ୍ କରିବା ଆବଶ୍ୟକ।